ମୁଁ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ ଯାହାଙ୍କ ନେତୃତ୍ୱରେ ଆଜି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛି ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିରର କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ପାଞ୍ଚଶହ କୋଟି ଟଙ୍କାର କର୍ପସ୍ ଫଣ୍ଡ ଯାଇଛି ଆଉ ଆବଶ୍ୟକ ଥଳେ ଆବଶ୍ୟକ ସ୍ଥଳେ ଅଧିକ ଫଣ୍ଡ ବି ଶ୍ରୀମନ୍ଦିରକୁ ଅନୁଦାନ ଭାବରେ ମିଳିପାରେ ବୋଲି ଘୋଷଣା କରାଯାଇଛି ବିଜେପି ନେତୃତ୍ୱଙ୍କଠାରୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆପଣ ଚିତ୍ର ଦେଖୁଛନ୍ତି ସମସ୍ତ ସାଂସଦ ବିଧାୟକମାନେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରିଛନ୍ତି ଚାରି ଦ୍ୱାର ଖୋଲିଛି ସମସ୍ତଙ୍କର ଏକ ବଡ଼ ପଦକ୍ଷେପ ବଡ଼ ପ୍ରତିଶ୍ରୁତି କୁହାଯାଇପାରେ ବିଜେପି ଯାହା ପ୍ରତିଶ୍ରୁତି ଦିଏ ସେହି ପ୍ରତିଶ୍ରୁତି ପୂରଣ କରିବାର ଇତିହାସ ରହିଛି ବିକାଶିତ ଓଡ଼ିଶା ହେବ ଆଗାମୀ ହଜାର ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ କିଭଳି ଭାବରେ ଗୋଟିଏ ଭିଜନ କରାଯାଇଛି ଓଡ଼ିଶାକୁ କିଭଳି ଭାବରେ ବିକଶିତ କରାଯାଇପାରିବ ଭାଷା ଭିତ୍ତି ବିଜ୍ଞାନ ଏବଂ ଉନ୍ନତି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ସବୁ କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ନମ୍ବର ୱାନ୍ ହୋଇପାରିବ ବିଜେପି ସେଇଭଳି ଗ୍ୟାରେଣ୍ଟି ଦେଇ କ୍ଷମତାକୁ ଆସିଛି ଏବଂ ସେହି ଗ୍ୟାରେଣ୍ଟିର ପ୍ରଥମ ଗ୍ୟାରେଣ୍ଟି ପ୍ରଥମ ପ୍ରତିଶ୍ରୁତି ପୂର୍ଣ୍ଣ କରିଛି ବିଜେପି ଯେ ଶ୍ରୀମନ୍ଦିରର ଚାରି ଦିନ ଦ୍ଵାରା ଖୋଲିଛି ଇଏ ତ ଆରମ୍ଭ ଆଗକୁ ଆହୁରି ପାଞ୍ଚ ବର୍ଷ ପଡ଼ିଛି ପାଞ୍ଚ ବର୍ଷ ଭିତରେ ବିଜେପି କିଭଳି ଭାବରେ କେଉଁ କେଉଁ ଢଙ୍ଗରେ କେଉଁ କେଉଁ ଆଧାରରେ ସମସ୍ତ ପ୍ରତିଶ୍ରୁତି ପୂରଣ କରୁଛି ତା ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ମଧ୍ୟ ରହିବ ପ୍ରତୀକ୍ଷାର ଅନ୍ତ ଘଟିସାରିଛି ଏବଂ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛି ସମସ୍ତେ ବିନା ବାଧ୍ୟ ବାଧକତାରେ କୌଣସି ବନ୍ଧ ବାଡ଼ରେ ସମସ୍ତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଆଉ କୌଣସି କଟକଣା ନାହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଭକ୍ତମାନଙ୍କ ପାଇଁ ଆଉ କୌଣସି ପ୍ରକାର କଟକଣା ନାହିଁ ચાલી ચાલી જાવ મુખ્યમંત્રી એવું મુખ્યમંત્રી સહિત વિધાયક સાંસદ રહી આપણ સીધા સળખ ચિત્ર દેખું નૂ મુખ્યમંત્રી ચાલી ચાલી જાવ ગહણરે ભક્તમા ગહણરે ନୂଆ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ର ମନ୍ତ୍ରୀମାନେ ବିଧାୟକ ଏବଂ ସମସ୍ତ ସଦସ୍ୟଗଣ ମନ୍ତ୍ରୀ ପରିଷଦର ସମସ୍ତ ସମସ୍ତ ସଦସ୍ୟଗଣ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି ଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି ଶ୍ରୀମନ୍ଦିରରୁ ନୂଆ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତିରେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଇଛି ଏବଂ ପାର୍ଶ୍ଵ ଦେବାଦେବୀଙ୍କ ମୂର୍ତ୍ତିଙ୍କ ଆଗରେ ନତମସ୍ତକ ହୋଇ ପ୍ରଣାମ ଜଣାଉଛନ୍ତି ସମସ୍ତ ସଦସ୍ୟ ନୂତନ କରି ବିଜେପି କ୍ଷମତାକୁ ଆସିଛି ଗୋଟିଏ ବଡ଼ ପ୍ରତିଶ୍ରୁତିର ସହକାରେ କ୍ଷମତାକୁ ଆସିଛି ବିଜେପି ଏବଂ ପ୍ରଥମ ପ୍ରତିଶ୍ରୁତି ପୂରଣ କରିଛି ଆମାତ୍ର କ୍ଷମତାକୁ ଆସିବାର কে ভিতরে ক্যাবিনেট বৈঠক বসি কেই মিনিট ভিতরে ক্যাবিনেট বৈঠক বসি এবং ক্যাবিনেট্রে নিপত্তি হয়ে প্রথম প্রত্রুতি পূরণ করা যাই এ চিত্র আপনার দেখিপাচ্ছি বড় প্রত্রুতি বড় ঢঙ্গে পূরণ করা যাই শ্রীমন্দির চতুর পার্শ্বরে চারিদারক উন্মুক্ত করা যাই আপনার সিধাস ভাবে দেখু সমস্ত মন্ত্রীপরিষদ বিধায়ক এবং সাংসদ মানুষ ক্যাবিনেট মন্ত্রী মান সহ মুখ্যমন্ত্রী নিজে আজ পচি শ্রীমন্দির